ଆଜି ଜାଣିବା କାହିଁକି ଅଘୋରୀ ବାବା ମାନେ ଶ୍ମଶାନରେ ରହିବାକୁ ପସନ୍ଦ କରିଥାନ୍ତି। ହଁ ଆଜ୍ଞା, ମୃତ୍ୟୁ ପରେ ସମସ୍ତେ ଶ୍ମଶାନକୁ ଯିବା ପାଇଁ ପଡ଼ିଥାଏ। ତେବେ ଆପଣ ଜାଣିଛନ୍ତି କି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନ ଶ୍ମଶାନରେ ଅବିବାହିତ ବା ଶ୍ମଶାନରେ ବିତେଇବାକୁ ପସନ୍ଦ କରିଥାନ୍ତି। ତନ୍ତ୍ର ସାଧନା କରିବାକୁ ପସନ୍ଦ କରୁଥିବା ସାଧୁ ବାବା ବା ଅଘୋରୀ ବାବା ତାଙ୍କ ଜୀବନ ଶ୍ମଶାନରେ ବିତେଇଥାନ୍ତି। ଅଘୋରୀମାନଙ୍କର ଇତିହାସ ପ୍ରାୟ ହଜାରେ ବର୍ଷର ପୁରୁଣା ଇତିହାସ। ସାଧନା ପାଇଁ ଏକ ଖାସ୍ ପଥ ହେଉଛି ସାଧୁପଥ ବା ଅଘୋରୀ ପଥ। କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଦୁନିଆ ବା ଯୁଗ ଡେଭଲପ୍ କରୁଛି, ସେଥିପାଇଁ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେବେ ଅଘୋରୀ ବାବାମାନଙ୍କର ପ୍ରଥମ ପରିଚୟ ହେଉଛି ସେମାନେ କାହାକୁ କେବେ କିଛି ମାଗନ୍ତି ନାହିଁ, ଏବଂ ଦ୍ୱିତୀୟ ପରିଚୟ ଅଘୋରୀମାନେ ଏତେ ଜଲ୍ଦି କାହାକୁ ବି ଦେଖା ଦିଅନ୍ତି ନାହିଁ। କାରଣ ଶ୍ମଶାନରେ ରହୁଥିବା ଏ ସାଧୁ ବାବାଙ୍କର ଏକ ବଡ଼ ଗୋଷ୍ଠୀ କୁମ୍ଭମେଳା ସମୟରେ ଦେଖିବାକୁ ବି ମିଳିଥାଏ। ଅଘୋରୀ ବାବାଙ୍କୁ ଅନେକ ଭୟାନକ ବାବା ବୋଲି କହିଥାଉ, କାରଣ ଯିଏ ବି ଏମାନଙ୍କର ଶରୀରକୁ ଦେଖିଥାଏ ମନରେ ତାଙ୍କର ଭୟର ବାତାବରଣ ଖେଳି ଯାଇଥାଏ। ଦେଖିଲେ ଅଘୋରୀ ବାବାମାନଙ୍କୁ ଦେଖିଲେ ମନ ଭିତରେ ଗୋଟେ ଭୟ ଆସିଯାଇଥାଏ। ଅଘୋରୀ ବାବା ବାସ୍ତବ ରୂପ କିନ୍ତୁ ପ୍ରକୃତରେ ମଧ୍ୟ ଦେଖିଲେ ବି ଡରିଯିବେ। ଅଘୋରୀ ବାବା ଶିବ ଶକ୍ତିର ପୂଜକ ଥାନ୍ତି, ଏଣୁ ସେ ଶିବଙ୍କ ଭଳି ସାଧୁ ଜୀବନ ବିତେଇଥାନ୍ତି। ପ୍ରାୟତଃ ଅଘୋରୀ ବାବାମାନଙ୍କୁ ଶ୍ମଶାନକୁ ଯିବା ପାଇଁ ପସନ୍ଦ କରିଥାନ୍ତି, କାରଣ ସେମାନେ ଶିବଙ୍କର ଭକ୍ତ ହୋଇଥାନ୍ତି। କାରଣ ସେମାନଙ୍କର ସାଧନାରେ ଶ୍ମଶାନର ବିଶେଷ ମହତ୍ତ୍ୱ ରହିଛି, ଏଣୁ ସେମାନେ ସର୍ବଦା ଶ୍ମଶାନରେ ବାସ କରିବା ପାଇଁ ପସନ୍ଦ କରିଥାନ୍ତି। ଅଘୋରୀ ବାବାମାନେ ଶ୍ମଶାନରେ ସାଧନା କରିବାର କାରଣ ଶ୍ମଶାନରେ ଥିବା ଅଲୌକିକ ଶକ୍ତି ଏବଂ ଆତ୍ମା ତାଙ୍କ ସାଧନାକୁ ଶୀଘ୍ର ଫଳପ୍ରଦ କରିବାରେ ସାହାଯ୍ୟ କରିଥାନ୍ତି। ଅନ୍ୟ ଏକ କାରଣ ହେଉଛି ସାଧାରଣ ମନୁଷ୍ୟ ଶ୍ମଶାନଠାରୁ ଦୂରେଇ ରହିଥାଏ, ଯାହାଦ୍ୱାରା ତାଙ୍କ ସାଧନାରେ କିଛି ବାଧାବିଘ୍ନ ସୃଷ୍ଟି ହୋଇନଥାଏ ଏବଂ ଏଥିପାଇଁ ସେ ଶ୍ମଶାନରେ ହିଁ ବାସ କରିବାକୁ ପସନ୍ଦ କରିଥାନ୍ତି ଏବଂ ଶ୍ମଶାନରେ ତାଙ୍କର ପୂଜା ଅର୍ଚ୍ଚନା କରିବାକୁ ପସନ୍ଦ କରିଥାନ୍ତି।